Friends, welcome back to my channel. ଆଜି ଆମେ ପୁଣି କିଛି ଜବରଦସ୍ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା। କେଉଁ ଜାଗାରେ ଯଦି ଆମ କହୁଣି ବାଡ଼େଇ ହୋଇଯାଏ, ତାହେଲେ ଆମକୁ କରେଣ୍ଟ ଲାଗେ କ'ଣ ପାଇଁ? କ'ଣ ପାଇଁ ସାଧାରଣ ଗୋଟିଏ ବିଲେଇକୁ ପୋଲିସ ଆରେଷ୍ଟ କରିଥିଲା? ଆମେରିକାର ରୋଡକୁ କାହିଁକି ଡେଥ୍ ଭ୍ୟାଲି କୁହାଯାଏ? ଏହିସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାର୍ଷ୍ଟ ଆମେ ଯେଉଁ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଯାଉଛେ, ସେଟା ଟିକେ ଫନି ଅଟେ। ପୋଲିସର କାମ ହେଉଛି ଚୋରକୁ ଧରିବା, କିନ୍ତୁ କ'ଣ ପାଇଁ ଖାଲିଟାରେ ଗୋଟେ ପୋଲିସ ବିଲେଇକୁ ଆରେଷ୍ଟ କରିଥିଲା, ତା ପୁଣି ସେଇ ଘର ଲୋକବାଲାଙ୍କ କମ୍ପ୍ଲେନ୍ ଦେବାରୁ? ଆକ୍ଚୁଆଲି କଥା କ'ଣ କି, ବିଲେଇଟି ଡାଇନିଂ ଟେବୁଲ ଉପରୁ ଖାଇବା ଚୋରି କରିଥିଲା। ସେଥିପାଇଁ ସେଇ ଘର ଲୋକମାନେ ବିଲେଇ ବିରୁଦ୍ଧରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ଆଉ ସେଇଥିପାଇଁ ପୋଲିସ ଆସି ବିଲେଇକୁ ବାନ୍ଧି ନେଇଯାଇଥିଲେ। ହେଲା ନା ମଜାଦାର? ଟେଷ୍ଟି ଖାଇବା ତ ସମସ୍ତେ ତିଆରି କରିପାରନ୍ତି, କିନ୍ତୁ ବେଳେବେଳେ ସେଥିରେ କିଛି ଭୁଲ ମଧ୍ୟ ହୋଇଯାଏ। ଯେତେବେଳେ ଆମେ ରୋଷେଇ କରିଥାଉ, ସେତେବେଳେ କେମିତି ଆମେ ଭୁଲରେ ହଉ ପଛକେ ଖାଦ୍ୟରେ ଲୁଣ ଟିକେ ଅଧିକ ପକାଇ ଦେଉ, ଯାହାଦ୍ୱାରା ଖାଦ୍ୟ ଲୁଣ। ତେବେ ଏହାର ଗୋଟିଏ ସଲ୍ୟୁସନ୍ ଅଛି। ଯଦି ଖାଦ୍ୟରେ ଲୁଣ ଅଧିକ ପଡ଼ିଯାଇଛି, କିନ୍ତୁ ଖାଦ୍ୟ ଏପର୍ଯ୍ୟନ୍ତ ରନ୍ଧା ଚାଲିଛି, ତେବେ ସେଥିରେ ଗୋଟିଏ ଆଳୁ କାଟିକି ପକାଇ ଦିଅନ୍ତୁ। ଏହାଦ୍ୱାରା ସେ ଆଳୁଟି ଖାଦ୍ୟରେ ଥିବା ସବୁ ଏକ୍ସଟ୍ରା ଲୁଣକୁ ଆବଜର୍ବ କରିଦେଇଥାଏ। ପଛରେ ଆପଣମାନେ ଖାଦ୍ୟରୁ ଆଳୁ କାଢ଼ି ଦେଇପାରନ୍ତି। ଏବେ ଆମେ ଜାଣିବା ଡେଥ୍ ଭ୍ୟାଲି ବିଷୟରେ। ଏହି ଡେଥ୍ ଭ୍ୟାଲି ରୋଡଟି ଆମେରିକାରେ ହିଁ ରହିଥାଏ। କ'ଣ ପାଇଁ ଏହାକୁ ଡେଥ୍ ଭ୍ୟାଲି କୁହାଯାଏ? ଆମେରିକାରେ ଥିବା ଏହି ରୋଡ 200 କିଲୋମିଟର ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍ ଅଟେ ଏବଂ ଗୋଟିଏ ବି ଟର୍ନ ନାହିଁ। ଆମେରିକାର ଏହି ଗୋଟିଏ ମାତ୍ର ଲଜିକ୍ ରୋଡ, ଯେଉଁଠାରେ କୌଣସି ବି ସ୍ପିଡ୍ ଲିମିଟ୍ ନାହିଁ। ଯଦି ଆପଣ ଇଣ୍ଟରନେଟରେ ପ୍ଲେନ୍ ରୋଡ ସର୍ଚ୍ଚ କରିବେ, ତ ସେମାନଙ୍କ ମଧ୍ୟରୁ 80% ଇମେଜ୍ ଏହି ରୋଡର ହିଁ ମିଳିବ। ସମସ୍ତେ ଚାହାନ୍ତି ନିଜର ସ୍କିନ୍କୁ ସୁନ୍ଦର ଏବଂ ଗ୍ଲୋଇଂ କରିବା ପାଇଁ। ଯଦି ଆପଣମାନେ ମଧ୍ୟ ନିଜ ଚେହେରାକୁ ଗ୍ଲୋଇଂ କରିବାକୁ ଚାହାନ୍ତି, ତେବେ ଏହି ଟ୍ରିକ୍ଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ ଯେଉଁ ପାଣିରେ ଗାଧଉଛନ୍ତି, ସେଇ ପାଣିରେ ଅଳ୍ପ ଟିକେ ସଲ୍ଟ ବା ଲୁଣ ପକାଇ ଦିଅନ୍ତୁ, କାରଣ ଲୁଣ ଏକ କ୍ଲିନଜିଂ ଏଲିମେଣ୍ଟ ଅଟେ, ଯାହା ଆପଣଙ୍କ ବଡି ଉପରୁ ସବୁ ଡେଡ୍ ସ୍କିନ୍କୁ ରିମୁଭ୍ କରିଦେଇଥାଏ ଏବଂ ଆପଣଙ୍କ ଚେହେରା ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ଆପଣଙ୍କ ସାଙ୍ଗରେ ଏମିତି କେବେ ହେଇଛି କି, ଯଦି ଆପଣଙ୍କର କହୁଣି କେଉଁଠାରେ ବାଡ଼େଇ ହୋଇଯାଏ, ତେବେ ଆପଣଙ୍କୁ କରେଣ୍ଟ ମାରିଲା ଭଳିଆ ଲାଗେ? ଏମିତି କ'ଣ ପାଇଁ ହୋଇଥାଏ? କଥା କ'ଣ କି, ଆମ କହୁଣିରେ ଗୋଟେ ବ୍ୟାଟେରୀ ଅଛି, ଯାହାଦ୍ୱାରା କି ଆମକୁ ଝଟକା ଲାଗିଥାଏ। ଆରେ ନାଇଁ ନାଇଁ, ମୁଁ ତ ମଜା କରୁଥିଲି। ଆକ୍ଚୁଆଲି ଆମ କହୁଣିରେ ଗୋଟେ ଶିର ଥାଏ, ଯାହା ଆମ ବ୍ରେନ୍ ପର୍ଯ୍ୟନ୍ତ ସିଗ୍ନାଲ ପହଞ୍ଚାଇଥାଏ। କିନ୍ତୁ ଏହି ଶିର ବାକି ଶିର ଅପେକ୍ଷା ସୁରକ୍ଷିତ ନୁହେଁ। ଏହା ବିଲକୁଲ ଅନପ୍ରୋଟେକ୍ଟେବଲ୍ ଅଟେ। ସେଥିପାଇଁ ଯେତେବେଳେ ଏହି ଶିରଟି କେଉଁଠାରେ ବାଜି ଯାଇଥାଏ, ତେବେ କିଛି ସମୟ ପାଇଁ ସିଗ୍ନାଲ ଯିବା ବନ୍ଦ ହୋଇଯାଏ। ସେଥିପାଇଁ ଆମକୁ ଝିମ୍ ଝିମ୍ ଲାଗିଥାଏ, ଯାହାକୁ ଆମେ କରେଣ୍ଟ ମାରିଲା ବୋଲି କହିଥାଉ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ